ନମସ୍କାର, ଜୟ ଜଗନ୍ନାଥ। ଆମର ବିଟ୍ ପ୍ଲିଜ୍ ଚ୍ୟାନେଲକୁ ଆପଣମାନଙ୍କର ଢେର ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ଖୁବ୍ ଖୁସିରେ ଥିବେ ଆଉ ଭଲରେ ଥିବେ। ଆଜି ଆଉ ଗୋଟେ ନୂଆ ମଜେଦାର ଭିଡ଼ିଓ ଅଛି, ଚାଲନ୍ତୁ ଜାଣିବା ସେ ବିଷୟରେ କ'ଣ ଏଇଟା। ବେସିକାଲି ଆଜି ଆମେ ବାସ୍ ପ୍ରୋ ସପ୍ସ ଆଉଟଡୋର ୱାର୍ଲଡ ବୋଲିକିରି ଗୋଟେ ଷ୍ଟୋର ଅଛି, ତାର ଗନ୍ ଫିସିଂ ଇଭେଣ୍ଟକୁ ଆମେ ଆସିଛେ। ସବୁଠୁ ଇଣ୍ଟରେଷ୍ଟିଂ ହେଲା ଏଇ ସପ୍ଟାର ଏଇ ଇଭେଣ୍ଟଟା ନା ପୁରାପୁରି ଫ୍ରି କି। ଆସି ପହଞ୍ଚି ଗଲୁ। ପହଞ୍ଚି କରିକି ଆପଣ ଯେତିକି ଦେଖିପାରୁଥିବେ, ସମସ୍ତେ ବହୁତ ଏକ୍ସାଇଟେଡ୍ ଲାଗୁଛନ୍ତି ନା କ'ଣ? ପିଲାମାନଙ୍କ ମନରେ ଡର ବି ଅଛି, ଏକ୍ସାଇଟମେଣ୍ଟ ବି, ଆଉ ତା ସାଙ୍ଗରେ ନୂଆ ଜିନିଷ କରିବାର ଖୁସି ବି। ଆଉ ସବୁ ପିଲାମାନେ ତାଙ୍କର ଗାର୍ଡିଆନ, ମା ବାପା ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ତାଙ୍କ ସାଙ୍ଗରେ ଆସିଛନ୍ତି। ଲୋକଙ୍କର ଏତେ ଲାଇନ୍ ଅଛି, ଏତେ ଲମ୍ବା ଯେ ଆମ ପାଳି ପଡୁ ପଡୁ ଲାଗିଲାଣି ମାନେ ବହୁତ ଡେରି ହବ। ତାହେଲେ ଯିବା, ଚାଲନ୍ତୁ ସପ୍ ଭିତରେ ଗୋଟେ ଟିକେ ମୁହଁ ମାରି ଦେଇକି ଆସିବା। ଆରେ ବା, ଏଇଠି ତ ବହୁତ ହି ବଢିଆ ହେଇଛି ଭିତରଟା। ଯେହେତୁ ଗୋଟେ ଆଉଟଡୋର ୱାର୍ଲଡର ଷ୍ଟୋର, ଏଇଠି ସବୁ ପ୍ରକାରର ଆଉଟଡୋର ଗିୟର୍ସ ମିଳୁଛି, କ୍ୟାମ୍ପିଂ ଗିୟର୍ସ ବି ମିଳୁଛି, ଯେମିତିକି ସବୁ ବୋଟ୍ ହେରିକା ମିଳୁଛି, ଏଟିଭି, ଟ୍ରେକର, ଆପଣ ଏଇଠି ଦେଖିପାରୁଥିବେ ଭିଡ଼ିଓରେ ନିହାତି। ଆଉ ଏଇଠି ଆସିଲା ଫିସିଂ ସେକ୍ସନ, ଯୋଉଠିକି ଆପଣଙ୍କର ମାଛ ଧରିବା ପାଇଁକି ଥୋପ ବା ବେଟ୍ ମିଳୁଛି ବିଭିନ୍ନ ପ୍ରକାରର। ତା ସାଙ୍ଗରେ ଆପଣଙ୍କର ହାଇଟ୍ ଆଉ ରିକ୍ୱାରମେଣ୍ଟ ହିସାବରେ ଆପଣ ଫିସିଂ ରଡ୍ ନେଇପାରିବେ, ଯୋଉଟାକି ଛୋଟ ପିଲାମାନଙ୍କର ଛୋଟ ଥାଏ, ବଡ଼ ଲୋକଙ୍କର ବଡ଼ ବି ଥାଏ, ଯୋଉଟାକି ମାନେ ଆମର ଓଡ଼ିଆରେ ବନିଶୀ କଣ୍ଟା ବୋଲି କହୁଛନ୍ତି। ପ୍ଲସ୍ ତାର ସୂତାଟା ବି ମିଳିଥାଏ, ତା ସାଙ୍ଗକୁ ଟ୍ୟାକଲ ବକ୍ସ ମିଳେ, କ୍ୟାମ୍ପିଂର ଜିନିଷ ହେରିକା ବି ବହୁତ ସାରା ମିଳୁଛି। ଆପଣ ବାସ୍ତବରେ ଯଦି ନେଚର ଆଉ ଆଡ଼ଭେଞ୍ଚରକୁ, ମାନେ ଆଉଟଡୋର ଆଡ଼ଭେଞ୍ଚରକୁ ଭଲ ପାଆନ୍ତି ନା, ତାହେଲେ ଆପଣଙ୍କୁ ଏଇ ଷ୍ଟୋରଟା ନା ଖୁବ୍ ସୁନ୍ଦର ଲାଗିବ। ସମସ୍ତେ କୁହନ୍ତି ୟା ଭିତରଟା କାଳେ ଛୋଟ ଜଙ୍ଗଲ ଭଳି ଲାଗେ। ଚାଲନ୍ତୁ ଦେଖିବା ତାହେଲେ। ମୁଁ ବି ଆଜି ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ମୁଁ ବି ଦେଖିନି। ଏଠି ହରିଣ, ଚମରି ଗାଈ, ବାଘ, ଏଇଠି ଆସିଲା ଜିବ୍ରା, ରାଇନୋ, ସବୁ ବନା ହେଇଛି। ଆପଣ ବି ଦେଖିପାରୁଥିବେ ଭିଡ଼ିଓରେ। ପଣ୍ଡ ଭିତରେ ଛୋଟ ମାଛ ଛଡ଼ା ହେଇଛି, ସତସତିକା ମାଛ ଅଛନ୍ତି ଏଇଠି। ଆଉ ତାକୁ ଛାଡ଼ି ଏଇଠି ସବୁ ଭାଲୁ, ରେଇଣ୍ଡିୟର, ପାହାଡ଼ି ଆଉ ଅଧେ ଜୀବଜନ୍ତୁର ନାଁ ମୁଁ ଜାଣିନି, ପାହାଡ଼ି ମେଣ୍ଢା, ଚମରି ଗାଈ, ବନ୍ୟ ପକ୍ଷୀ ଏବଂ ଅନ୍ୟାନ୍ୟ ବଡ଼ ବଡ଼ ସବୁ ରହିଛି, ଡିଫରେଣ୍ଟ ଡିଫରେଣ୍ଟ ଜୀବଜନ୍ତୁ ରହିଛନ୍ତି। ଆଉ ପ୍ରାକୃତିକ ତ ନୁହଁ ଅବଭିୟସଲି, କୃତ୍ରିମ ଝରଣା, କାଠର ବ୍ରିଜ, ଜଙ୍ଗଲ ଭଳି ପରିବେଶ, ମତେ ପୁରା ଜାଗାଟା ଗୋଟେ ପୁରା ଅଲଗା ପ୍ରକାର ଲାଗୁଛି। ଚାଲ, ଏସବୁ ତ ବହୁତ ଦେଖା ହେଇଗଲା। ଚାଲ, ମେନ୍ ଯୋଉଥିପାଇଁ ଆମେ ଆସିଛେ ସେଠିକି ଆମେ ଟିକେ ଯିବା। ଆମ ପାଳି ବି ପଡ଼ିଗଲାଣି, ଫୋନରେ ମେସେଜ ବି ଆସିଗଲାଣି। ପ୍ରାକ୍ଟିକାଲଟା ଯାଇକିରି ଟିକେ ଦେଖିବା। ଯେମିତି ଦେଖିପାରୁଛନ୍ତି, ଯୋଉମାନେ ଡାର୍କ ଗ୍ରୀନର ଡ୍ରେସ୍ ପିନ୍ଧିଛନ୍ତି ଆଉ କିଛି ଜଣ ବ୍ଲୁର ଓଭରକୋଟ୍ ଟାଇପ୍ସର ମଡ଼େଇଛନ୍ତି, ଯୋଉ ହାଫ୍ ବାଲା ଜ୍ୟାକେଟର ବି କିଛି ଜଣ ପିନ୍ଧୁଛନ୍ତି, ସେମାନେ ତାଙ୍କର ଷ୍ଟାଫ୍, ଯୋଉମାନେ କି କୁନି କୁନି ପିଲାମାନଙ୍କୁ ଟ୍ରେନ୍ କରୁଛନ୍ତି। ଆଉ ସେଇଠି ଗୋଟେ ମଝିରେ ଦେଖିପାରୁଥିବେ ଗୋଟେ କଣ୍ଟେନରଟେ ଅଛି, ଯୋଉଠିକି ପାଣି, ଯୋଉଠିକି ମାଛ ସର୍ଭାଇଭ୍ କରିପାରିବ ସେଇ ପ୍ରକାର ପାଣି ରଖିଛନ୍ତି ଆଉ କିଛିଟା ମାଛ ଛଡ଼ା ହେଇଛି। ତ ଏଇଠି କୁନି କୁନି ପିଲାମାନେ କେମିତି ଫିସିଂ ରଡ୍ରେ ଥୋପ ଲଗେଇବାଠୁ ନେଇକିରି ସେ ଫିସିଂ ରିଲ୍ ପର୍ଯ୍ୟନ୍ତ, କେତେ ଲମ୍ବା ରହିବ, କେତେ ଛୋଟ ରହିବ, କେମିତି କ'ଣ ଆଡ଼ଜଷ୍ଟ ରହିବ, କେମିତି ପକେଇବେ, ସେ ସବୁ ଜିନିଷ ତାଙ୍କ ଷ୍ଟାଫ୍ ମାନେ ପୁରା ଡିଟେଲ୍ସରେ ବୁଝାଉଛନ୍ତି। ସତରେ କୁନି କୁନି ପିଲାମାନଙ୍କ ମନରେ କେତେ ଆଗ୍ରହ ଆଉ ଆକାଂକ୍ଷା ଆପଣମାନେ ଦେଖିକି ଜାଣିପାରୁଥିବେ ଏଇ ଭିଡ଼ିଓରୁ ନିହାତି। କେମିତି ପୁରା ସେଟାକୁ ସେଫଲି ଧରିକି, ଯେହେତୁ ମାଛ ଗୁଡ଼ାକ ଓଜନ ବି ଅଛି, ଛୁଆଙ୍କ ଓଜନ ଯେତିକି ନୁହଁ, ମାଛ ଓଜନ ତାଠୁ ଅଧିକା ବୋଧେ, କେମିତି ସେଫଲି ସେମାନଙ୍କୁ ଧରିକି ପୁଣି ବାହାରକୁ ଆଣିବେ, ଧରିବା ପାଇଁ ବି ଏତେ ଆଗ୍ରହ। ସେ ଗୋଟେ ଷ୍ଟିଲର ଗୋଟେ ଦଉଛନ୍ତି, ତାକୁ ଧରୁଛନ୍ତି, ପ୍ଲସ୍ ଫଟୋ ବି ଉଠେଇବେ। ତାପରେ ସେ ମାଛକୁ ପୁଣି ନେଇକି ପାଣିରେ ଛାଡ଼ି ଦିଆ ହଉଛି। ମେନ୍ କଥା ହେଲା, ଏହାର ଉଦ୍ଦେଶ୍ୟ ଖାଲି ଛୋଟ ପିଲାମାନଙ୍କୁ ମାଛ ଧରିବା ଶିଖେଇବା କଥା ସେଇଟା ତାଙ୍କର ନଥାଏ। ଏହାର ଫାଉଣ୍ଡର ଯିଏ ଅଛନ୍ତି ଜନି ମରିସ୍, ସେ ବିଲିଭ୍ କରନ୍ତି ଯେ କୁନି କୁନି ପିଲାମାନେ ଯଦି ଛୋଟବେଳୁ ନେଚର ସାଙ୍ଗରେ ଯୋଡ଼ି ହେବେ ବା ପ୍ରକୃତି ସାଙ୍ଗରେ ଖାପ ହେଇକି ସବୁ ଜାଣିବା ପାଇଁ ଇଚ୍ଛା କରିବେ। ସବୁ ଭବିଷ୍ୟତରେ ତାଙ୍କର ଏନଭାୟରମେଣ୍ଟ ପ୍ରତି, ଜଳାଶୟ ପ୍ରତି, ବନ୍ୟ ଯେଉଁ ଜୀବଜନ୍ତୁ ଅଛନ୍ତି, ତାଙ୍କର ସେଫ୍ଟି ପାଇଁକା, ତାଙ୍କୁ ସେସବୁ ଜିନିଷ ପ୍ରିଜର୍ଭ କରିବା ପାଇଁ ଯଦି ସେତିକି ସଚେତନ ହେବେ, ତାହେଲେ ସେ ଯେତିକି ସମୟ ଯେଉଁ ଆଜିକାଲି ଯେମିତି ପିଲାମାନେ ମୋବାଇଲ, ଟ୍ୟାବଲେଟ୍, ଭିଡ଼ିଓ ଗେମ୍ରେ ବିତାଉଛନ୍ତି ନା, ସେଠୁ ଆଟଲିଷ୍ଟ ସେମାନେ ଟିକେ ଛାଡ଼ିକିରି ଏ ପ୍ରକାର ଇଭେଣ୍ଟ ଗୁଡ଼ାକରେ ବାହାରକୁ ଆସିବେ, ନେଚରକୁ ବି ଏନ୍ଜୟ କରିବେ ଆଉ ପରିବାର ସହ ଭଲ ସମୟଟେ ବି କାଟି ପାରିଥାନ୍ତେ। ତ ତାହେଲେ ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଜଣେଇବେ ଯେଉଁ ପିଲାମାନେ ଯେଉଁ ମାଛ ଧରୁଛନ୍ତି, ସେଇଟା କୋଉ ମାଛ। ଅପେକ୍ଷାରେ ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କିମ୍ବା ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ। ପୁଣି ଦେଖାହବ ଆଉ ଗୋଟେ ଆଗାମୀ ଏମିତି ସୁନ୍ଦର ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।